ନେଇଛି ପିତା ଶାଗକୁ ଭଲ ଭାବରେ ବାଛି କାଟି ନେଇଛି। ପିଠଉ ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜାଇ ନେଇଥିଲି। ମୁଁ ଏଠି 4ଟି ଶୁଖିଲା ଲଙ୍କା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ନେଇପାରିବେ। ଏଥିରେ 8ରୁ 10 ପାଖୁଡ଼ା ରସୁଣ ଆଡ଼୍ କରିବା, 1 ଚାମଚ ଜିରା ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା, ଯେମିତି ପିଠଉଟି ପାଣି ନ ହୁଏ। ପାଣି ହୋଇଗଲେ ବରାଟି ନରମ ମଧ୍ୟ ମୋଟେ ଭଲ ଲାଗିବ ନାହିଁ। ଏଥିରେ 2 ଚାମଚ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ରଖିଥିବା ପିତା ଶାଗକୁ ସେଇ ପିଠଉରେ ଆଡ଼୍ କରିବା। ମାନେ ଚାହିଁଲେ ମଧ୍ୟ ପିଠଉରେ ପିତା ଶାଗଟିକୁ ବାଟି ପାରିବେ। ମୁଁ ଏଥିପାଇଁ ବାଟିଲିନି ଯେ ପିଠଉରେ ପିତା ଶାଗଟି ବାଟିଲେ ବରାଟି ନରମ ହେବ ଏବଂ ଅଧିକା ପିତା ଲାଗିବ। ପିଠଉରେ ଶାଗଟିକୁ ଭଲ ଭାବରେ ଗୋଳାଇ ନେବା, ଯେପର୍ଯ୍ୟନ୍ତ ପିଠଉରେ ଶାଗଟି ନ ମିଶିଛି ସେପର୍ଯ୍ୟନ୍ତ। ଗୋଟେ ପ୍ୟାନରେ କିଛି ତେଲ ଦେଇ ଭଲ ଭାବରେ ଗରମ କରି ନେବା। ସେଥିରେ ଏମିତି ଛୋଟ ଛୋଟ କରି ବରା ବନେଇବା। ଏପଟ ସେପଟ ଓଲଟାଇ ଦୁଇ ପଟ ଯାକ ନାଲି ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ବରାଟି ଭଲ ଭାବରେ ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇଭଳି ଭାବରେ ବାକି ସବୁ ବରାକୁ ବନାଇବା।